ନମସ୍କାର ଟ୍ୱିଙ୍କିଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜିଷ୍ଟାଇଲ୍ ପୋଟଳ କୁର୍ମା ବନେଇବି ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ ଏହା ଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ ଚାଲନ୍ତୁ ବନେଇବା ଭୋଜିଷ୍ଟାଇଲ୍ ପୋଟଳ କୁର୍ମା ପୋଟଳ କୁର୍ମା ପାଇଁ ମୁଁ ଏଠି ଦଶଟାରୁ ବାରଟା ପୋଟଳ ନେଇଛି ପୋଟଳର ଉପର ସ୍କିନ୍କୁ ପିଲ୍ କଲାପରେ ମୁଁ ଏଠି ପୋଟଳକୁ ମଝିରୁ ଟିକେ କାଟି ଦେଇଛି କିନ୍ତୁ ଏଠି ପୋଟଳ ଜଏଣ୍ଟ ଅଛି ମୁଁ ଆକୁ ପୁରା ଦୀଖଣ୍ଡ କରି କାଟିନି ପୋଟଳର କ୍ୱାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ତରକାରୀ ଦେବା ପାଇଁ ଆମେ ଗୋଟେ ମସଲା ବନାଇବା ସେଥିପାଇଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫ୍ଲି ଚପ୍ କରିକି ନେଇଛି ଆଠରୁ ଦଶ ପାଖୁଡ଼ା ରସୁଣ ନେଇଛି ଆଉ ଗୋଟେ ଇଞ୍ଚ ଅଦାକୁ ରଫଲି ଚପ୍ କରିକି ନେଇଛି ଏବେ ଆମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା ଏଥିରେ ଛଅଟାରୁ ଆଠଟା କାଜୁ ଦେଇଦେବା ଏଥିରେ ଏବେ ଆମେ ଗୋଟେ ଚାମଚ ପୋସ୍ତ ପକାଇବା ଆଉ ଗୋଟେ ଚାମଚ ଚାରୁ ମଗଜ ଦେବା আপনা চাহিলে আকু খালি কাজু আোস্তরে বনাই পে যদি আপনার খালি কাজু আোস্তরে বনাইবে তাহলে আপনার অধিক হাফ চামচ পোস্ত দেবে চারিটা কাজু পকাইবে এবে আমি এতে হাফ কপ দবা কাজু চারুমগজ মিনিট পনের মিনিটপ্রাই দবা। ଏଠି ପନ୍ଦର ମିନିଟ୍ ହେଇଗଲାଣି ଏବେ ଆମେ ଗ୍ରାଇଣ୍ଡର ଜାର୍ର ଲିଡ଼୍ ବନ୍ଦ କରିଦେବା ଆଉ ଆକୁ ଭଲ ଭାବେ ବାଟିଦେବା କାଜୁ ପୋସ୍ତ ଆଉ ଚାରୁ ମଗଜକୁ ଭଲ ଭାବେ ବାଟିଲା ପରେ ଆମେ ଗୋଟେ ଗିନାରେ କାଢ଼ିଦେବା ଏବେ ଆମେ ସେମ୍ ଗ୍ରାଇଣ୍ଡିଙ୍ଗ ଜାରରେ କାଟିକି ରଖିଥିବା ପିଆଜ ରସୁଣ ଆଉ ଅଦାକୁ ଦେଇଦେବା ଆଉ ଆକୁ ବି ଭଲ ଭାବେ ବାଟିଦେବା ଆପଣ ଚାହିଁଲେ ଏଥିରେ ଲଙ୍କା ପକାଇବି ବାଟିପାରିବେ ମସଲା ପେଷ୍ଟ ଏବେ ରେଡ଼ି ହୋଇଯାଇଛି ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି ମୁଁ ପୋଟଳକୁ ଛାଣିବି ସେଥିପାଇଁ ମୁଁ ଏଠି ଅଧିକ ତେଲ ନେଇଛି ଆପଣ ଚାହିଁଲେ ପୋଟଳକୁ ଭାଜିକି ବି ତରକାରୀ କରିପାରିବେ କିନ୍ତୁ ଭୋଜିରେ ପୋଟଳ ତେଲରେ ଛଣା ହୋଇଥାଏ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେବା ମୁଁ ଏଠି ଏକା ସାଙ୍ଗରେ ସବୁ ପୋଟଳକୁ ଛାଣି ଦେଉଛି ଆପଣ ଚାହିଁଲେ ଅଧା ଅଧା କରି ପୋଟଳକୁ ଛାଣିପାରିବେ ସବୁ ପୋଟଳକୁ ଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ପୋଟଳ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୋଟଳକୁ ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ପୋଟଳ ଏଠି ଭଲ ଭାବେ ଭାଜି ହୋଇଗଲାଣି ଏବେ ଆମେ ଏହି ପୋଟଳକୁ ତେଲରୁ ଛାଣିଦେବା ପୋଟଳକୁ ଆପଣ ତେଲରୁ ଛାଣିଲା ପରେ ଆକୁ ଗୋଟେ କିଚେନ୍ ଟାଉଲ୍ ଉପରେ କି ଟିସ୍ୟୁ ପେପର୍ ଉପରେ ରଖିଦେବେ ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି ସେ ଟିସ୍ୟୁ ପେପରରେ ସୋକ୍ କରିଯିବ ମୁଁ ଏବେ ସେମ୍ କଡ଼େଇରେ ତରକାରୀ ବନାଇବି ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ তরকারিপা কি তেল দরকার মু কড়াই রে কি তেল রাখি বাকি একটি কাড় দেইছি। তেল ভালোভাবে গরম হওয়া পা। তেল ভালভাবে গরম পরে আমি এতে গোটে তেজপত্র খন্ডে ডালচিনি আইটা গুজরাতি পকাইবা এটি গুজুরা টিকি কি পকাইছি এদারা গুজরাতির রে ভল্ল ভালোভাবে পড়াই আসব এবার সবু ভালভাবে মিক্স করে আমি আকু কোড়িয়ে তিরিশ সেকেন্ড পর্যন্ত ফ্রায়ে কোড়িয়ে তিরিশ সেকেন্ড পরে আমি এতে পিজ দা মু এটি গোটে মিডম সাইজ পিজক ছোট ছোট করে কাটিকিদি এবার সবু ভালভাবে মিক্স করে আমি পিজকু ভালোভাবে গোল্ডেন ব্রাউন কলার হওয়া পর্যন্ত ভাজবা ପିଆଜ ଭଲ ଭାବେ ଭାଜି ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା ଶୁଖିଲା ଗୁଣ୍ଡ ମସଲାରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଗୋଟେ ଚାମଚ ଲଙ୍କାଗୁଣ୍ଡ গোটে চামচ ধনিয়া গুন্ড আপনার যেত রাগ দরকার আপনার সে অনুসারে লঙ্কা গুন্ড পকাইবে যদি আপনার তাহলে আপনার এটি লঙ্কা গুন্ড পকেইবে এবার সবু ভালোভাবে মিক্স করে আমি গুন্ড মশলা কু কোড়ি রুশ সেকেন্ড পর্যন্ত ফ্রায়ে করা ଗୁଣ୍ଡ ମସଲାକୁ କୋଡ଼ିଏରୁ ତିରିଶ ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲାପରେ ଆମେ ଏଥିରେ ବାଟିକି ରଖିଥିବା ପିଆଜ ରସୁଣ ଆଉ ଅଦାର ପେଷ୍ଟକୁ ଦେଇଦେବା ଆପଣ ଗୁଣ୍ଡ ମସଲାକୁ ବେଶି ସମୟ ଫ୍ରାଏ କରିବେନି ନହେଲେ ଆପଣଙ୍କ ଗୁଣ୍ଡ ମସଲା ପୋଡ଼ିଯିବ ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ କଷିବା ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ মসলা এটি ভালোভাবে কষি হয়ে গলা মশলার এটি কঞ্চা বা পড়েলা এবার আমি মশলার স্বাদ অনুসারে লুণ পকাইবা আপনার দেখিক লুণ পকাইবেশ আমি পোটল ছাড়া বেড়ে পোটলের লুণ পকাইছি আপনার তরকারিপাই যেত লুণ দরকার আপনার সেকি লুণ পকাইবে এতে এবার আমি গোটে চামচ কসুরি মেথি পকাইবা আউ গোটে চামচ চিকেন মসলা পকাইবা চিকেন মশলা এটি অপশনাল অ আপনার চাইলে নহলে চিকেন মশলা জায়গায় কিছুবি সবজি মসলা পকাই পে সবু এ ভালোভাবে মিক্স করে মশলা কু এবারে আফ্রু গোটে মিনিট পর্যন্ত কুক করা ମସଲା ଏଠି ଭଲ ଭାବେ କଷି ହୋଇଗଲାଣି ଏଥିରେ ଏବେ ଆମେ ବାଟିକି ରଖିଥିବା ଚାରୁମଗଜ କାଜୁ ଆଉ ପୋସ୍ତର ପେଷ୍ଟକୁ ଦେଇଦେବା ମୁଁ ଏଠି ଗିନାକୁ ଧୋଇକି ତିନିରୁ ଚାରି ଚାମଚ ପାଣି ଦେଇ ଦେଇଛି ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ କଷିବା ଯେମିତି ପୋସ୍ତର କଞ୍ଚା ବାସ୍ନା ପଳେଇବ ମସଲାକୁ ଆପଣ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ କଷିବେ ନହେଲେ ଆପଣଙ୍କର ମସଲା ତଳପଟ ଲାଗି ପୋଡ଼ିଯାଇପାରେ କାରଣ ଆମେ ଏଥିରେ କାଜୁ ଆଉ ଚାରୁ ମଗଜର ପେଷ୍ଟ ଦେଇଛେ ମସଲା ଏଠି ଭଲ ଭାବେ କଷି ହୋଇଗଲାଣି ଏଥିରେ ଏବେ ଆମେ ଛାଣିକି ରଖିଥିବା ପୋଟଳକୁ ଦେଇଦେବା ସବୁ ପୋଟଳକୁ ଦେଲା ପରେ ଆମେ ପୋଟଳକୁ ମସଲା ସହିତ ଭଲ ଭାବେ ମିକ୍ସ କରିଦେବା ଆଉ ପୋଟଳକୁ ମସଲା ସହିତ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବା ପୋଟଳକୁ ମସଲା ସହିତ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା ଆପଣ ଏଥିରେ ଅଧିକ ପାଣି ଦେବେନି ଏ ତରକାରୀ ଟିକେ ଡ୍ରାଏ ଡ୍ରାଏ ହୋଇଥାଏ ଏଥିରେ ବେଶୀ ଗ୍ରେଭି ନଥାଏ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତରକାରୀକୁ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା ତରକାରୀ ଏଠି ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିଗଲାଣି ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏହାକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଞ୍ଚରୁ ଛଅ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ପୋଟଳ ଭଲ ଭାବେ ସିଝିଯିବ ଏଠି ପାଞ୍ଚରୁ ଛଅ ମିନିଟ୍ ହେଇଗଲାଣି ଏବେ ଆମେ ଘୋଡ଼ଣି କାଢ଼ିଦେବା ଏବେ ତରକାରୀକୁ ଭଲ ଭାବେ ମିକ୍ସ କରିଦେବା ପୋଟଳ ଏଠି ଭଲ ଭାବେ ସିଝିଯାଇଛି ଏଥିରେ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଏଥିରେ ଏବେ ଆମେ ଗୋଟେ କପ୍ ନଡ଼ିଆ ରସ ଦେବା ଯଦି ଆପଣଙ୍କ ପାଖରେ ନଡ଼ିଆ ରସ ନାହିଁ ତା'ହେଲେ ଆପଣ ଆ ଜାଗାରେ ଦୁଇ ଚାମଚ ଫ୍ରେଶ୍ କ୍ରିମ୍ ଦେଇପାରିବେ କିନ୍ତୁ ଯଦି ଆପଣଙ୍କ ପାଖରେ ନଡ଼ିଆ ରସ ଅଛି ତାହେଲେ ଆପଣ ଏଥିରେ ନଡ଼ିଆ ରସ ଦେବେ ନଡ଼ିଆ ରସ ଦେବା ଦ୍ଵାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା এটি দুই রু মিনিট হয়ে গলা এবার পোটল কুর্মা আমি আউথে ভালোভাবে মিক্স করে দেবা সবু ভালোভাবে মিক্স পরে আমি গ্যাস বন্ধ করে দেবা পোটল কুর্মা এবার রেডি হয়ে যাই এবার আমি গোটে সর্ভিং বাউলরে কোথা ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବ୍ସ୍କ୍ରାଇବ୍ କରିବାକୁ ଜମାରୁ ବୁଲିବେନି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ ଥ୍ୟାଙ୍କ ୟୁ ଫର୍ ୱାଚିଂ